ଦୁଇ ଜଣଙ୍କୁ ଟଙ୍କା ଫେରାଇଲା ପୁଲିସ। କମିଶନରେଟ୍ ପୁଲିସ ହାତରେ ଧରାପଡ଼ିଥିବା କୋଟିପତି ଚୋର ପର୍ଶୁରାମ ଗିରିଠାରୁ ପୁଲିସ 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା ଓ 7 କିଲୋ ରୂପା ଅଳଙ୍କାର ଜବତ କରିଥିଲା। ଆଜି କମିଶନରେଟ୍ ପୁଲିସ ଦୁଇ ଜଣଙ୍କୁ ସେମାନଙ୍କ ଚୋରି ଯାଇଥିବା ଟଙ୍କା ଫେରାଇଛି। ପୁଲିସ ସୂଚନା ଅନୁଯାୟୀ ବଡ଼ଗଡ଼ ଥାନା ବ୍ରହ୍ମେଶ୍ୱର ପାଟନାର ନମିତା ମହାପାତ୍ରଙ୍କ ଘରୁ 4.5 ଲକ୍ଷ ଟଙ୍କା ଚୋରି ହୋଇଥିଲା। ସେ ଏନେଇ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ। ପୁଲିସ କେସ୍ ନମ୍ବର 420/23 ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ପର୍ଶୁରାମ ଧରାପଡ଼ିବା ପରେ ସେ ନମିତା ମହାପାତ୍ରଙ୍କ ଘରୁ ଚୋରି କରିଥିବା ଟଙ୍କା ସୁନା ଇତ୍ୟାଦି ବିଷୟରେ ମାନିଥିଲେ। ତେଣୁ ପର୍ଶୁରାମଙ୍କ ଠାରୁ ଜବତ ଟଙ୍କାରୁ 4.5 ଲକ୍ଷ ଟଙ୍କା ଆଜି ପୁଲିସ କମିଶନର ସଞ୍ଜୀବ ପଣ୍ଡା ନମିତା ମହାପାତ୍ରଙ୍କୁ ଡକାଇ ହସ୍ତାନ୍ତର କରିଥିଲେ। ସେହିପରି ମଞ୍ଚେଶ୍ୱର ଥାନା କେସ୍ ନମ୍ବର 104/24 ପ୍ରାଚୀବିହାରରୁ ନିହାର ରଞ୍ଜନ ବିଶ୍ୱାଳଙ୍କ ଘରୁ 40,000 ଟଙ୍କା ଚୋରି ମାମଲାରେ କମିଶନର ଶ୍ରୀ ପଣ୍ଡା ନିହାରଙ୍କୁ ଡକାଇ 40,000 ଟଙ୍କା ହସ୍ତାନ୍ତର କରିଥିଲେ। ଏନେଇ ପୁଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଉପଯୁକ୍ତ ପ୍ରମାଣ ମିଳିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଟଙ୍କା ସୁନା ଓ ରୂପା ଫେରସ୍ତ କରାଯିବ ବୋଲି କମିଶନରେଟ୍ ପୁଲିସ ପକ୍ଷରୁ କୁହାଯାଇଛି। ପୁଲିସର ଏଭଳି ମହତ୍ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।